ବଡ଼ ମାତାଶ୍ରୀ, ଆପଣ ଏତେ ପୂଜା ଅର୍ଚ୍ଚନା କଣ ପାଇଁ କରୁଛନ୍ତି? ଆପଣ ତ ମୋର ପିତାଶ୍ରୀ କୃଷ୍ଣଙ୍କର ସବୁଠୁ ପ୍ରିୟ ପତ୍ନୀ। ଆପଣଙ୍କର ଆଉ କଣ ବା ଆବଶ୍ୟକତା ଅଛି ଯେ? କଣ ହେଲା? ସେ ଦୁର୍ବୃତ୍ତର ଏତେ ସାହସ! ସେ ଅହଙ୍କାରୀ ଗୁରୁ ଲଘୁ କିଛି ମାନୁନି। ଠିକ ଅଛି, ମୁଁ ତାକୁ ଅଭିଶାପ ଦେଉଛି, ତାକୁ କୁଷ୍ଠ ବ୍ୟାଧି ହେଇଯାଉ। ଗୁରୁମା, ତାପରେ କଣ ହେଲା? ତାଙ୍କର କୁଷ୍ଠ ରୋଗ କଣ ଆଉ ଭଲ ହେଲାନି? ସେ ସେଥିରୁ ମୁକ୍ତି ପାଇବା ପାଇଁ ତାଙ୍କର ପିତା ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କଲେ। ହେ ପରମ ପୂଜ୍ୟ ପିତାଶ୍ରୀ, କୋଟି ବ୍ରହ୍ମାଣ୍ଡ ପାଳକ, ମୋ ଗୁହାରି ଶୁଣନ୍ତୁ ପ୍ରଭୁ। ମୁଁ ଏଇ କୁଷ୍ଠ ବ୍ୟାଧିରେ ପଡ଼ି ବହୁତ କଷ୍ଟ ଓ ଅପମାନ ଭୋଗି ସାରିଲି।